ଯାହା ହଉ ସକାଳୁ ସକାଳୁ ମୋ ଭାଇ ଭାଉଜ ଯାଇଥିଲେ ଏତିକି ଜାଳ ନେଇକିରି ଆଇଲେ। କେତେ ଚାଲିଲୁ? କମ୍ପାନୀ ବାଲା ମୁଁ ତାକୁ କହୁଥିଲି। ଯାହା ବି ହଉ ଗ୍ୟାସ୍ର ସମସ୍ୟା ବର୍ତ୍ତମାନ ଯାହା ବି ଚାଲିଛି ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ ଅଧିକା କ'ଣ କହିବି। ତେଣୁକରି ବିଦେଶରେ ରହିକିରି ଗ୍ୟାସ୍ ନଥିଲେ କେତେ ଅସୁବିଧା ହୁଏ, ଯେଉଁମାନେ ବିଦେଶରେ ରହିଛନ୍ତି ସେମାନେ ଜାଣିଥିବେ। ଯାହା ବି ହଉ ମୋ ଗାଁରେ ଯେହେତୁ ଭଡ଼ା ନେଇକି ରହୁଛି ସେଥିପାଇଁ ମୋତେ ଟିକେ ଜାଳର ଅସୁବିଧା ହେଉନି। ଅସୁବିଧା ତ ହେଉଛି, ହେଉନି କାହିଁକି, ଯାହା ବି ହଉ ଭାଇ ଭାଉଜ ଯାଇଥିଲେ ଏତିକି ଜାଳ ନେଇକରି ଆସିଲେ। ବାବୁ ଆଣିଥିଲେ ହାଇ ପଡ଼ିଛି କଞ୍ଚା ଜାଳ ଗୁଡ଼ାକ ସବୁ କିଣିକିରି ଆଣିଥିଲେ। ଏଇ ଭାତ ବସେଇଛି ସାଙ୍ଗମାନେ, ଦେଖନ୍ତୁ କେତେ ଧୂଆଁ ହେଉଛି, କେତେ ପ୍ରୋବ୍ଲେମ୍ ଖରାରେ। ଚୁଲି ମୋତେ ଆସେନି, ଏମିତି ବଙ୍କା କୁଜା ଚୁଲି ଗୋଟେ ବନେଇ ଦେଇକିରି ଭାତ ବସେଇଛି। ସେ ପାଣି ବି ସୁଦ୍ଧା ଗରମ ହେଇନି, କାହିଁକିନା କଞ୍ଚା ଜାଳ ଗୁଡ଼ା ବାବୁ ନେଇ ଆସିଥିଲେ ମିଲ୍ରୁ, କ'ଣ କୁହନ୍ତି କାଠ ମିଲ୍ ଆଣିଥିଲେ। ଏଇସବୁ ଚିରା ହେଇକିରି ଜଳା ହେଉଛି। ଯାହା ହଉ ଦେଖିବା ଆଉ କ'ଣ କରିବା, ସୁଖେ ଦୁଃଖେ ସଂସାର ଚାଲିଛି। ଯାହା ହଉ ଭାଉଜ ତାର ଏତିକି ଜାଳ ନେଇ ଆସିଲା। ଏଠି ଝିଅ କ'ଣ କରୁଛି ଦେଖ ସାଙ୍ଗମାନେ, କାଲି ତ ପୋଡ଼ା ପୋଡ଼ା କରିକିରି ଖାଇଥିଲା। ତେଣୁକରି ଆଜି କହିଲା ଏତେ କଷ୍ଟ ଆଉ କିଏ କରିମି, ମୁଢ଼ି ବିସ୍କୁଟ ଗୋଳେଇ ଦେମି ଖାଇମି, ତା ସହିତ ମୋବାଇଲ ବି ଦେଖା ଚାଲିଛି। ଆଉ ଗୋଟେ ନୂଆ ଜିନିଷ ଆଜି ଆସିଛି ଆମ ଘରକୁ, ଏଇଟା। ଏଇଆକୁ ଖାଇବାକୁ କେଉଁମାନେ ଭଲ ପାଆନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତାକୁ ଝିଅକୁ କହିନି ଟିକେ ବାଛିଦେ, ଝିଅ ବାଛି ଦେଇଛି, ମୁଁ ତାକୁ ଖରାରେ ଦେଇ ଦେଇଛି। ତାକୁ ଆଳୁ ବାଇଗଣ ପକେଇକି ଭାଜିକି ଖାଇମି। ଆଉ ଦେଖ କେତେ ସୁନ୍ଦର ହେଇଛି। ଆଉ ଏଠି ମା ପୁଅ ମିଶିକି ତାର ଯେଉଁ ପତ୍ର ଗୁଡ଼ାକ, ସେଗୁଡ଼ାକ ତ ଫୁଲ ଦେଖିଲେ, ଏଗୁଡ଼ା ପତ୍ର ଗୁଡ଼ାକ ମୁଁ ତାକୁ ରୁଞ୍ଚି ପକେଇଛି। ତାକୁ ଖରାରେ ଶୁଖେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ଡବାରେ ପୁରେଇକି ରଖିଦେଲେ ଯେକୌଣସି ଭଜାରେ ଚାମଚେ ଚାମଚେ ପକେଇକିରି ଆପଣମାନେ ଖାଇପାରିବେ। ଯେଉଁମାନଙ୍କୁ ପସନ୍ଦ, ଯେଉଁମାନଙ୍କର ପସନ୍ଦ ନାହିଁ ସେମାନେ ତ ଖାଇବେନି, ନହେଲେ ବି ପସନ୍ଦ ଖାଇବା ଉଚିତ। ପିତା ଦେହ ପାଇଁ କେତେ ଭଲ ସେଇଟା ତ ଜାଣିଛନ୍ତି। ଆଉ କ'ଣ କହିବି, ସବୁ ତ ଆପଣମାନେ ଜାଣିଛନ୍ତି, ଜାଣିକିରି ବି ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କମେଣ୍ଟ ଦେଉନାହାନ୍ତି କି ଲାଇକ୍ କରୁନାହାନ୍ତି କି ସେୟାର ବି କରୁନାହାନ୍ତି। ଟିକେ ମୁଣ୍ଡ ଟେକିଦେମା କ'ଣ ସିଏ କହିଲାଣି କ'ଣ। ଚାଲ ଆଜିର ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।